କାହିଁକି ଆଜି ଅଲୋଡ଼ା ହୋଇଯାଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିନ ଥିଲା ଆଖ ପାଖରେ ଜନ୍ଦା ପିମ୍ପୁଡ଼ି ପରି ଲାଗି ରହୁଥିଲେ ଦଳୀୟ କର୍ମୀ ଆଉ ନେତାମାନେ। ସତେ ଯେମିତି ରାଜା ରାଜୁଡ଼ାଙ୍କର ଚତୁଃପାର୍ଶ୍ୱରେ ଚାମର ହଲାଉଥିବା ପରି ନେତାମାନେ ପାଖେ ପାଖେ ରହୁଥିଲେ ନବୀନ ବାବୁଙ୍କର। ଆଉ ଆଜି ସତେ ଯେମିତି ଅଦରକାରୀ ବସ୍ତୁ ପାଲଟି ଯାଇଛନ୍ତି ନବୀନ, ନିଜକୁ ଆଜି ଏକାକୀ ଅନୁଭବ କରୁଛନ୍ତି। ନା ସେ ଆଉ ପତିହାରା ଅଛି, ନା ସେ ଖ୍ୟାତି ଅଛି, ନା ସେ ଆଉ ପ୍ରାଚୁର୍ଯ୍ୟ ରହିଛି। ସବୁ ଯେମିତି ଓଲଟ ପାଲଟ ହୋଇଯାଇଛି ଜୀବନର ଇତିହାସ ଆଉ ଗଣିତରେ। ସତେ ଯେମିତି ଜୀବନର ଅଙ୍କକୁ କଷୁ କଷୁ ନବୀନ ବାବୁ ଆଜି ହାରିଯାଇଛନ୍ତି, ଆଉ ଜିତିବାର ସ୍ୱପ୍ନ ମଧ୍ୟ ଦେଖିବା ପାଇଁ ଚାହୁଁନାହାନ୍ତି ନବୀନ ପଟ୍ଟନାୟକ। ନିଜକୁ ଆଜି ଏକାକୀ ଅନୁଭବ କରୁଛନ୍ତି ନବୀନ ବାବୁ, ଆଉ ବାକି ତକ ଜୀବନ ହୁଏତ ଏମିତି ଏକାକୀ କାଟିଦେବେ, ନା ଆଉ ଏ ରାଜନୈତିକ ଜୀବନ ଭିତରେ ପାଦ ଥାପିବେ, ନା ଆଉ ଏ ଝିଞ୍ଝଟ ଭିତରେ ନିଜ ଜୀବନକୁ ନେଇ ସନ୍ତପି ହେବେ। ସବୁଦିନ ପାଇଁ ନିଜ ରାସ୍ତା ବାଛି ନେବେ ନବୀନ ପଟ୍ଟନାୟକ। ବ୍ୟୁରୋ ରିପୋର୍ଟ, ଓଡ଼ିଆ ନ୍ୟୁଜ୍।